ଆଖୁସିଂ ଗ୍ରାମରେ ଚାଲିଥିବା ମା' ଗ୍ରାମଦେବୀଙ୍କ ଯାତ୍ରା ହେଲା ଉଦ୍ଯାପିତ ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ଆଖୁସିଂ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା' ଗ୍ରାମଦେବୀଙ୍କ ଯାତ୍ରା ହେଲା ଉଦ୍ଯାପିତ ଦୀର୍ଘ ପାଞ୍ଚ ଦିନ ଅସ୍ଥାୟୀ ମନ୍ଦିରରେ ପୂଜା ପାଇବା ପରେ ଆଜି ପୁଣି ଥରେ ଶାଶୁଘରକୁ ଫେରିଛନ୍ତି ମା' ଠାକୁରାଣୀ ତେବେ ଦୀର୍ଘ ପାଞ୍ଚ ଦିନ କାଳ ପ୍ରତିଦିନ ଘଟ ପରିକ୍ରମା କରାଯାଇଥିଲା ଏହି ସମୟରେ ପାରମ୍ପରିକ ବାଜା ବାଜୁଥିଲା শখ হু এবং শব্দরে কম্পিউঠুছিল পরিবেশ প্রতিদিন গলিকন্দি মা পূজা পাই আসুলে মা গ্রাম আখুসিং আখুসি এঠারে পৌঁছিবা পঁচাব ফলে গ্রাম মধ্য উৎসমুখর হয়ে উঠু প্রতি ঘর ঘরে ঘরে সাংসাথী এবং সমস্ত পরিজন পছিলে মা আশিষ কৃপা লাভ করার মধ্যে লম্বা লাইন দেখা মিছিল তেবে গতকাল শেষ রজনী রহিতলা। রইল এম মাংকর ঘট পরিক্রমা করিয়া পরে অস্থায়ী মন্দির পরিসরের এখানে মা নাচ করে এবং এই নাচ দেখা আখপাখ অঞ্চল অনেক মধ্য সমাগম হয়েছিল তেমন আজ সকাল দিন এগারোটা সময় মাংকর ঘটক বিসর্জন এই সময় আখপাখ অঞ্চল অনেক লোক মানে এখানে পৌঁছলে ভক্ত পহঞ্চি মাংকর। ଘଟକୁ ବିସର୍ଜନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ଘଟକୁ ବିସର୍ଜନ କରିବା ସମୟରେ ଏକ ଏକ ପ୍ରକାର ଭାବବିହଳ ପରିବେଶ ମଧ୍ୟ ଦେଖିବାକୁ ମିଳିଥିଲା ତେବେ ପାଞ୍ଚ ଦିନ କାଳ ପୂଜା କମିଟି ତରଫରୁ ସମସ୍ତ ପ୍ରକାର ଗହଳି ଚଳିକୁ କମିଟି ତରଫରୁ ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ଏକ କମିଟି ଗଠନ କରାଯାଇଥିଲା ତେବେ ପର୍ବ ଆଜି ବିସର୍ଜନ ହେଉଛି ବିସର୍ଜନ ସମୟରେ ମଧ୍ୟ ଶାନ୍ତିଶୃଙ୍ଖଳା ରକ୍ଷା କରାଯାଇଥିବାର ଦେଖିବାକୁ ମିଳିଥିଲା